Welcome ସାଙ୍ଗମାନେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟାଏ ନୂଆ ଜିନିଷ, ଯେଉଁଟାକି ଷ୍ଟ୍ରବେରୀ, ଯେଉଁଟାକି ସଫଳ ଭାବେ ରୂପାୟନ ହୋଇପାରିଛି ଆମ ଯାଜପୁର ଜିଲ୍ଲାରେ। ଦେଖନ୍ତୁ, ଗୋଟିଏ ଗଛରେ କେତେ କେତେ ମାତ୍ରାରେ ଫଳ ଫଳିଛି ଏବଂ କିଛି ଫଳ ତ ପ୍ରାୟ ଭଲ ଭାବରେ ପାଚି ଯାଇଛି। ଏଇଟା ତ ପୁରା ପରଫେକ୍ଟଲି ପାଚି ଯାଇଛି। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ହୋଇଛି। ସେ ଗଛରେ ମଧ୍ୟ ଆଉ କଢ଼, ଫୁଲ ଓ କଷି ମଧ୍ୟ ଧରିଛି, ଯେଉଁଟାକି ଆଗକୁ ଭଲ ଭାବରେ ହୋଇପାରିବ। ଦେଖନ୍ତୁ, ଏ ଫଳଟି ଅଧା ହେଇଛି। ଆଉ ଆଗକୁ ଦେଖନ୍ତୁ, ବାଡ଼ିଟି କିପରି ଭାବେ ସମ୍ପୂର୍ଣ୍ଣ ଭାବେ କ୍ଲିନ୍ ଅଛି। ଏବଂ ଦେଖନ୍ତୁ, ଷ୍ଟ୍ରବେରୀ ଗଛ, ପତ୍ର, ଫୁଲ ସବୁକିଛି କାଶ୍ମୀର ଠାରୁ ଆସି ଆମ ଯାଜପୁରରେ ସଫଳ ଭାବେ ହୋଇପାରିଛି। ଚାଲନ୍ତୁ, ଏଇ କିଆରୀରେ ହୋଇଥିବା ସମସ୍ତ ଫଳକୁ ମୁଁ ଆପଣମାନଙ୍କୁ ଦେଖାଇବି। ଏଇଟା ଦେଖନ୍ତୁ, କେତେ ଭଲ ହୋଇଛି, କିନ୍ତୁ ଭଲ ଭାବେ ସମ୍ପୂର୍ଣ୍ଣ ଭାବେ ହୋଇନାହିଁ। ଚାଲନ୍ତୁ, ଆପଣମାନେ ବି ଯଦି ଷ୍ଟ୍ରବେରୀକୁ ଟେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖନ୍ତୁ, ଗଛ କିପରି ଭାବେ ବହୁତ ଭଲ ଭାବେ ଗ୍ରୋଥ୍ କରିଛି। ଏଇଟା ହେଉଛି ଚାରା। ଏଇଟା ବି ବହୁତ ଭଲ ଭାବେ ଆମର ହୋଇଛି। ଆମେ ଏହାକୁ ସେଲ୍ କରିବୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ହୋଇଛି। ତାପରେ ଦେଖନ୍ତୁ, ଚାରାରେ ବି ଗୋଟେ ଗୋଟେ କୋଳି ଭଲ ଭାବରେ ପାଚି ଯାଇଛି। ଆଜି ଆମେ କିଛି ହାରଭେଷ୍ଟିଂ କରିଛୁ, ଯେଉଁଟାକି ଆମେ ସେଲ୍ କରିବୁ। ଆପଣମାନେ ବି ଦେଖନ୍ତୁ। ତାପରେ ଏହାର ଆପଣମାନେ କିଛି ଚାଷ କରି ଆପଣମାନେ ବି ଲାଭବାନ ହୋଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ପାଚି ଯାଇଛି। ଏଇଟା ବହୁତ ହି ଭଲ ମଧ୍ୟ ଲାଗିପାରିବ। ରହୁଛି, ଧନ୍ୟବାଦ। ଆପଣମାନେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜିର ହାରଭେଷ୍ଟିଂ କୋଳି ହେଉଛି ଏତିକି।